जय जगन्नाथ। मु तृप्ति आपण मानक आमेरिका बुलवा को बहुत बहुत स्वागत करुच्ची। स्नान पूर्णिमा भिडियो आपण को कही रथजात्रा देखेबी, किंतु मु आज रथजात्रा सहित बाहुड़ा जात्रा सुना बेस सबू आपण को देख। चलंतु प्रभुंकर भव्य जात्रा को आम समस्ते मिसिकी पालन करिबा। प्रथमे चक्रराज सुदर्शन पहंडी हेकि रथ को आसिले, तापरे बड़भद्र देवी सुभद्रा और प्रभु जगन्नाथंकर पहंडी विजय हो। जेबेले प्रभु जगन्नाथकर पहंडी आरंभ होतला, सेतेबेले हटात एते लोक कुआडु जे आसिले मु बुझी पालिनि। भाबुचि ये बदे जगन्नाथक प्रति थिबा लोकंकर प्रेम। देखंतु एठी जेतिकी लोक आपण देखुचंती या भितर 90% लोक ओडिया, एठी केवल एतिकी ओडिया अछंती माने पूरा यूएसए रे केते ओडिया थिबे आपण अनुमान करबे। बढ़िया लागू बढ़िया लागू मिच कथा कह गरम लगुच।
ଖରା ଦଉଛି କେତେବେଳେ ଗୁଳୁଗୁଳି ଦଉଛି ଜଗା କେମିତି ଲାଗୁଛି ରଥ ଟାଣିକି ରଥଯାତ୍ରା ହେଲା, ରଥ ଟଣା ହେଲା, ତମକୁ କେମିତି କଣ ଲାଗିଲା? ଓଡ଼ିଶା ଠାରୁ ଆମେରିକାରେ କଣ ଅଲଗା ଲାଗିଲା ନା ସମାନ ଲାଗିଲା? ରଥଯାତ୍ରା ଏଠି ସେଲିବ୍ରେସନ ହଉଛି ଏଇଟା ଜାଣିକି ବହୁତ ଖୁସି ଲାଗିଥିଲା ପ୍ରଥମେ ଶୁଣିକି। ତାପରେ ଭଗବାନ ଗୋଟେ ସୁଯୋଗ ଦେଲେ ଏଇ ପାଖରେ ରହିକି ରଥ ଟାଣି ପାରିଲୁ, ତ ସେଇଟା ବହୁତ ବଡ କଥା ଆମ ପାଇଁ। ଆଉ ଓଡ଼ିଶାରେ ଥିଲେ ବି ପୁରୀରେ ତ ଆମେ ଯାଇକି ରଥଯାତ୍ରା ରଥ ଟାଣି ପାରୁନି। ତମେ ଭାବିଥିଲ ଯେ ଏତେ ଲୋକ ଆସିଥିବେ ରଥଯାତ୍ରାରେ ବୋଲି? ମୁଁ ତ ଭାବିନି, ମୋର ଫାର୍ଷ୍ଟ ଟାଇମ୍ ରଥଯାତ୍ରା ମୁଁ ଆଟେଣ୍ଡ କରୁଛି। ଆଗରୁ ମୁଁ କରିଥିଲି କାଲିଫର୍ନିଆରେ, ବଟ୍ ମୁଁ ଏତେ ଟାଇମ୍ କେବେ ରହିନଥିଲି। ଆସିକି ଭଗବାନଙ୍କୁ ଦେଖିକି ରଥ ଟାଣିକି ପଳାଉ, ବଟ୍ ଏଠି କଲଚରାଲ ଇଭେଣ୍ଟ ବି ହେଉଛି, ଏସବୁ ଜିନିଷ ହେଉଛି, ଦେଖିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଗୋଟେ। ଆଉ ଆମ ଓଡ଼ିଆ ପରିବାର ସହିତ ଆମେ ଯୋଡ଼ି ପାରୁଛୁ, ସେତିକି ବଡ଼ କଥା। କୋଉ ଗୀତରେ ଡ୍ୟାନ୍ସ ହବ ଆଜି? डांस करने वाली है। ରଥଯାତ୍ରାରେ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିକି କେମିତି କଣ ଲାଗିଲା? ବହୁତ ଭଲ ଲାଗିଲା। ମୋ ସାଙ୍ଗର ଝିଅ, ଇଏ ମୋ ଝିଅ, ତ ଆମେ ସମସ୍ତେ ମାନେ ସବୁ ବର୍ଷ ଆମେ ଡ୍ୟାନ୍ସ କରୁ, ଠାକୁରଙ୍କ ପାଇଁ ଏଇଟା କଣ୍ଟିନ୍ୟୁ କରୁଛୁ ବି। ଆମ ଓଡ଼ିଆ କମ୍ୟୁନିଟି ବହୁତ ଗ୍ରୋ କରୁଛି, ଦେଖିକି ସମସ୍ତେ ବହୁତ ଖୁସି ଲାଗିଲା। ଆପଣଙ୍କୁ ଓଡ଼ିଶା ଠାରୁ ଏଇଠି କଣ ଅଲଗା ଲାଗିଲା ରଥଯାତ୍ରା? ମାନେ ମୁଁ ଓଡ଼ିଶାରେ ଥିଲାବେଳେ ବି ଏତେ ଜାଣିନଥିଲି ରଥଯାତ୍ରା ଜଗନ୍ନାଥଙ୍କର ଏତେ ସବୁ ପ୍ରସେସ ଅଛି। ଏଇଠି ଆସିକି ମାନେ ସବୁ ମୁଁ ଜାଣୁଛି, ନିଜେ ଦେଖୁଛି, ଇନଭଲ୍ଭ ହଉଛି, ବହୁତ ଖୁସି ଅଛନ୍ତି।
କେମିତି ଲାଗିଲା ଡ୍ୟାନ୍ସ କରିକି? ଗୁଡ୍, ମାଇ ଫର୍ଷ୍ଟ ଟାଇମ୍ ଡୁଇଙ୍ଗ ଓଡିସି। ଏଇଠି ଜଣେ କୃଷ୍ଣ ବସିଛନ୍ତି, ଡ୍ୟାନ୍ସ କରିବା ତମେ? କାଞ୍ଚି ବିଜୟ ମୁଁ ବହିରେ ପଢ଼ିଥିଲି, କିନ୍ତୁ ନାଟ୍ୟ ରୂପାନ୍ତର ଆଜି ଦେଖିଲି। ଯଦି ହବ ମୁଁ ଏହାର ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ରଥ ଟାଣିଲେ, କଲଚରାଲ ପ୍ରୋଗ୍ରାମ ହେଲା, ଦେଖିଲେ କେମିତି କଣ ଲାଗିଲା ଟିକେ କହିବେ? ବହୁତ ବଢିଆ ଲାଗିଲା। ଏଠି ଆମେରିକାରେ ବହୁତ ବଢିଆ ରଥଯାତ୍ରା କରୁଛନ୍ତି, ଆମେ ସକାଳେ ରଥ ଟାଣିଲେ କଲଚରାଲ ପ୍ରୋଗ୍ରାମ ବହୁତ ବଢିଆ ହେଉଛି, ଆଉ ଆଜି ବାହୁଡ଼ା ଯାତ୍ରା ବି ହେଇଯିବ, ସୁନାବେଶ ବି ହବ, ସବୁ ଯୋଉ ଗୋଟେ ଦିନରେ ହଉଛି, ତ ଆପଣ ସେଟା କେତେ ଅଲଗା ଦେଖୁଛନ୍ତି? ବହୁତ ଭଲ ଲାଗୁଛି, ଦିନକରେ ସବୁ ଜିନିଷ ଦେଖିଲେ ଭଳିଆ ଲାଗୁଛି, ତ ଏନ୍ଜୟ କରୁଛନ୍ତି ବହୁତ ବହୁତ। ମୁଁ କହିଦିଏ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ହାପି ରଥଯାତ୍ରା ଟୁ ଏଭ୍ରିୱାନ୍। ସମସ୍ତଙ୍କର ବହୁତ ପରିଶ୍ରମରେ ଏଇସବୁ ଜିନିଷ ବହୁତ ସକ୍ସେସଫୁଲ ହିସାବରେ ହେଇପାରିଲା, ଆଉ ଆମର ସବୁ ଝିଅମାନେ ବି ନାଚିଲେ, ଏବେ ଆମର କିଛି ସାଙ୍ଗମାନେ ନାଚୁଛନ୍ତି, ଓଡ଼ିଶୀ ନାଚ କରୁଛନ୍ତି, ଆଉ ଠାକୁରଙ୍କ ମହିମା ବିନା ଏଇଟା ସବୁ କିଛି ହେଇପାରିବନି। ବର୍ଷା ଥିଲା 90%, ସେ ବର୍ଷା ଯାଇ ଖରା ହେଇ ସବୁ ରଥ କାମ ଭଲରେ ହେଇ ସବୁ ଠାକୁରଙ୍କର ଲୀଳା। ସୋ ଜୟ ଜଗନ୍ନାଥ। ଏବେ ହବ ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଯେହେତୁ ଆମେରିକାରେ ରଥଯାତ୍ରା କି ବାହୁଡ଼ା ଯାତ୍ରା ନ୍ୟାସନାଲ ହଲିଡେ ନୁହେଁ, ସେଇଥିପାଇଁ କି କୌଣସି ଗୋଟେ ୱିକେଣ୍ଡରେ ପରମିସନ ଅଣା ହେଇଥାଏ ଏ ଯାତ୍ରା କରିବା ପାଇଁ। ଆମେରିକାର ବିଭିନ୍ନ ଜାଗା ମାନଙ୍କରେ ଆପଣ ଅଲଗା ଅଲଗା ଦିନ ମାନଙ୍କରେ ରଥଯାତ୍ରା ସେଲିବ୍ରେଟ ହେଉଥିବାର ଦେଖୁଥିବେ। ଏସବୁର କାରଣ ହେଲା, ଯାହାକୁ ଯେତେବେଳେ ପରମିସନ ମିଳେ ସେତେବେଳେ ସେମାନେ ଏଇ ପର୍ବଟାକୁ ସେଲିବ୍ରେଟ କରିନିଅନ୍ତି। ବଡ଼ ଭାଇ ଆଉ ଭଉଣୀ ତ ମନ୍ଦିର ଭିତରକୁ ପଳେଇଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଲକ୍ଷ୍ମୀ କ'ଣ ଛାଡ଼ିବେ? ଆଉ ଏଠି ଆମର ସେଇ ପ୍ରସେସଟା ବହୁତ ଇଣ୍ଟରେଷ୍ଟିଂ ହେଇଛି, ଦେଖନ୍ତୁ। ପ୍ରଭୁ ତ ସଜ ହଉଛନ୍ତି, ହେଲେ ଆପଣଙ୍କୁ ଲକ୍ଷ୍ମୀ ଯେଉଁ ଦୁଆର ଖୋଲିଲେନି ସେଇଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।